ଆପଣମାନେ ଜାଣିଥିବେ କି ଯଦି କୌଣସି ଗୋଟିଏ ଗୋଲ ବସ୍ତୁକୁ ଗୋଟିଏ ଗଡ଼ାଣିଆ ଜାଗାରେ ରଖିଦେବା ତାହେଲେ ତାହା ସାଙ୍ଗେ ସାଙ୍ଗେ ଗଡ଼ିଯାଏ। ହେଲେ ଚେନ୍ନାଇର ମହାବଳିପୁରମର 45 ଡିଗ୍ରୀ ଗଡ଼ାଣିରେ ଗୋଟିଏ 200 ଟନ୍ ଓଜନର ଓ 20 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟିଏ ଗୋଲ ପଥର ଶହ ଶହ ବର୍ଷ ପୂର୍ବରୁ ସେହି ଜାଗାରେ ସେହିଭଳି ହିଁ ରହିଛି, ଜମାରୁ ହେଲେ ହଲ୍ଲୁ ବି ହେଲେ ନାହିଁ। ତ କେଜାଣି କେମିତି କିଭଳି ଭାବେ ଏହା ସେ ଜାଗାରେ ରହିଛି ଆଜି ପର୍ଯ୍ୟନ୍ତ ତାହାର ରହସ୍ୟ କେହି ବି ହେଲେ ଜାଣିପାରୁନାହାନ୍ତି। ତ 1908 ମସିହାରେ ଚେନ୍ନାଇର ଗଭର୍ଣ୍ଣର ସେହି ପଥରକୁ 7ଟି ବଡ଼ ହାତୀ ଦ୍ୱାରା ଟାଣିବାକୁ ଚେଷ୍ଟା କରିଥିଲେ। ହେଲେ ହାତୀମାନେ ଏହି ପଥରଟିକୁ ଟାଣି ଥକି ଯାଇଥିଲେ, କିନ୍ତୁ ସେ ପଥରଟିକୁ ଇଞ୍ଚେ ବେଳେ ହଲାଇ ପାରିନଥିଲେ। ତ ଫ୍ରେଣ୍ଡସ୍, ଏହି ପଥରଟିର ନାଁ ହେଉଛି କ୍ରିଷ୍ଣା ବଟର୍ ବଲ୍। ତ ଏହିଭଳି ରହସ୍ୟମୟୀ କଥା ଆପଣମାନେ ଆଗରୁ ଜାଣିଥିଲେ କି? ଯଦି ଜାଣିନଥିଲେ ଆଜି ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆଗକୁ ଏହିଭଳି ରହସ୍ୟମୟ ଆଉ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ିକ ବିଷୟରେ ଜାଣିବାକୁ ପାଆନ୍ତୁ।